ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ ଆଉ ଏକ ମିନି ବ୍ଲଗ୍କୁ। ତ ଆଜିର ମୋର ଭିଡ଼ିଓ ଏଇଆ କି ଯଦି ଆଜିକା ଡେଟ୍ରେ ତମମାନେ କାହାକୁ ହେଲ୍ପ ମାଗିବା ପାଇଁ ଚାହୁଁଛ, ପ୍ରଥମେ ତମେ ଆଜି ପର୍ଯ୍ୟନ୍ତ ଯଦି ଇନକମ୍ ନ କରିଛ, ଆଉ ସବୁଠୁ ବଡ଼ କଥା ହେଉଛି କି ତମେ ଆଜିକା ଡେଟ୍ରେ କାହା ଉପରେ ଭରସା କରନି କି କାହାଠୁ ହେଲ୍ପ ମାଗନି। କାରଣ ନା, ତୁମେ ଯଦି କାହାଠୁ ହେଲ୍ପ ମାଗୁଛ, ତାର ଅସଲିୟତଟା କେତେବେଳେ ଜାଣିବ? ସପୋଜ୍ ତମେ ଏଇନେ ଭାବୁଛ, ମୁଁ ବି ନା କାହିଁକି, ମୁଁ ବି ଭାବୁଛି କି ନାଇଁ, ହଁ, ଭାବୁଥିଲି ଦିନେ କି ନାଇଁ, ହଁ, ଏମିତି ଲାଇଫ୍ ଅଛି, ସେମିତି ଲାଇଫ୍ ଅଛି, ହଁ, ତ ଖାଉଛି ପିଉଛି, ଏଥିରେ ହିଁ ମୋ ଜୀବନ ସୀମିତ। ବିଲକୁଲ ବି ନାହିଁ। ଯଦି ତମେ ଦିନ ଏମିତି ଆସିବ ଯେଉଁଥିରେ କି ତୁମକୁ ଜଣଙ୍କର ସାହାଯ୍ୟ ନେବାକୁ ପଡ଼ିବ, ଆଉ ସାହାଯ୍ୟ ନେଲା ବେଳେ ତମେ ଯେତେବେଳେ ସାହାଯ୍ୟ ପାଇଁ ଯିବ, ସେଇଠି ଲୋକ ତମର ତମକୁ କେମିତି ଏକ୍ସପ୍ରେସନ୍ ଦେଖେଇବେ? "ଆରେ, ମୁଁ ଏଇଟା କରିଥାନ୍ତି ଯେ, କିନ୍ତୁ ଆଜି ହେଇପାରୁନି, ଆଜି ମୋ ପାଖରେ ନାହିଁ, କାଲି ଦେବି", ଏମିତି କହିକି ବାହାନା କରି ତମକୁ ଲୋକ ମନା କରିଦେବେ। ଆଉ ଯେଉଁ ଟାଇମ୍ରେ ତମକୁ ତମ ଅସଲିୟତ, ମାନେ ତମର ପ୍ରକୃତ ନିଜକୁ ତମେ ଚିହ୍ନି ପାରିବ, ଆରେ ହେ, ମୁଁ ପଇସା ନାହିଁ ବୋଲି ଆଜି ଏଇ ଲୋକଟା ମୋ ପାଖରେ ମୋତେ ଏମିତି ମନା କରିଦେଲା। ତ ମୋ କହିବାର ଉଦ୍ଦେଶ୍ୟ କି ଆଜିକା ଡେଟ୍ରେ ପଇସା ଇନକମ୍ କରିବା ନିହାତି ଦରକାର, ଯେଉଁଟାକି ପଇସା ନଥିଲେ କିଛି ବି ଭ୍ୟାଲୁ ନାହିଁ। କିନ୍ତୁ ଗୋଟେ ଦିନ ଆସିବ, ତମ ପାଖକୁ ଏମିତି ପଇସା ଆସିବ, ସେଇ ଲୋକ ତମ ଦୁଃଖରେ ଛିଡ଼ା ହେବ, ତମ ହସରେ ଛିଡ଼ା ହେବ, ତମ ସବୁଥିରେ ଛିଡ଼ା ହେବ। ତମକୁ କହିବାକୁ ପଡ଼ିବନି, ସିଏ ତମକୁ ଆସି କହିବ, "ଆଜି ତୋର ଅସୁବିଧା ଅଛି କି? ମୁଁ 5,000 ଦେଉଛି, ତୁ ମୋତେ ପରେ ଦେବୁ।" କିନ୍ତୁ ସେତେବେଳେ ଯାଇ ଫାଷ୍ଟ ତମକୁ ଇନକମ୍ କରିବାର ଅଛି, ଲେଟ୍ରେ ହଉ ପଛକେ। ସମସ୍ତେ ବୁଝ, ନିଜ ଲାଇଫକୁ ପଇସାରେ ଲଗାଅ, ପଇସା କେମିତି ଇନକମ୍ କରିବ। ତ ଏଇ ଭଲ ପାଇବା ଭଲ ପାଇବା କିଛି ବି ଲାଇଫରେ ନାହିଁ। କାହାକୁ ବିଶ୍ୱାସ କରିବା ଦରକାର ନାହିଁ। ନିଜ ଉପରେ ନିଜେ ବିଶ୍ୱାସ କରିକି ଆଗକୁ ବଢ଼। ରହିଲି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।